ନା ନୀତିକାନ୍ତି ବନ୍ଦ ନେଇନି, ବିଳମ୍ବରେ ଚାଲିଛି କହିଲେ ବି ଠିକ୍, କିନ୍ତୁ ଆମେ ମଧ୍ୟ ଅସହଯୋଗ କରିବୁ ମଧ୍ୟ ପ୍ରଶାସନକୁ ଆଗରୁ ଲିଖିତ ଭାବେ ଦେଇଛୁ, ଦେବୋତ୍ତର କମିଶନ ଆଲୋଚନା କରିଛୁ, କାଲି ମଧ୍ୟ ମନ୍ଦିର ପ୍ରଶାସନ, କୌଣସି ପ୍ରକାର ସୁଫଳ ନାହିଁ। ଆପଣ ଦେଖନ୍ତୁ କୋଟି କୋଟି ଟଙ୍କା ଦରମା ନେଇକି ଦେବୋତ୍ତର କମିଶନ ଏଠି ଚାଲିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ରାଜ୍ୟ ସରକାର ଐତିହ୍ୟ ସୃଷ୍ଟି କରୁଛନ୍ତି, କିନ୍ତୁ ମନ୍ଦିର ଭିତରେ ଯେଉଁ ସେବାୟତ ଅସନ୍ତୋଷ ହେଉ ବା ପରମ୍ପରା ହେଉ, ଏ ନେଇ ସରକାର ଜମା ଚେଷ୍ଟା କରୁନାହାନ୍ତି। ଦେବୋତ୍ତର କମିଶନ ଦେଖନ୍ତୁ ହାଇକୋର୍ଟର ଆଦେଶକୁ ଗୋଟେ ଅବମାନ କରି ଦୁଇ ବର୍ଷ ହେଲାଣି ତାକୁ ଗୋଟେ ପକାଇକି ରଖିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା କିଭଳି ଆଲୋଚନା ପ୍ରଶାସନ ସାଙ୍ଗେ କରିବା, ତ ଚିଠି ହଜିଯାଉଛି ଦେବୋତ୍ତର କମିଶନ ପାଖରେ। ସବୁ ତ କାହିଁକି ରିଟାୟାରମେଣ୍ଟ ଲୋକ 10-15 ସେଠି ରହିଛନ୍ତି, ସବୁ ତ କହିଲେ ଡକାୟତ, ସେ ଡକାୟତମାନଙ୍କୁ ତାକୁ ଇଏ ପୁନରାବୃତ୍ତି ନିଯୁକ୍ତି ଦେଇଛନ୍ତି, ଯାହାଦ୍ୱାରା କି ଏମାନେ ସମସ୍ତେ ମାନେ ବିଶୃଙ୍ଖଳା କରିବାରେ ପାରଙ୍ଗମ ଏଇ କର୍ମଚାରୀମାନଙ୍କୁ। କାହିଁକି ସେ ଦେବୋତ୍ତର କମିଶନ ସେଇ ସବୁ ନିଯୁକ୍ତି ଦେଉଛନ୍ତି ବାରମ୍ବାର 2-3 ବର୍ଷ ଲେଖେ, ସବୁ ତ ଆଜ୍ଞା ଡକାୟତ ସେଠି ଅଛନ୍ତି ସମସ୍ତେ। ସବ୍ କଲେକ୍ଟର ବାରମ୍ବାର ମିଟିଂ କରିଛନ୍ତି ମନ୍ଦିର ଅଫିସର ଏବଂ ଜିଲ୍ଲାପାଳଙ୍କ ବୈଠକ ଗୁଡ଼ିକ, ଚିଠି ଗୁଡ଼ାକ ଦେବୋତ୍ତର କମିଶନର ପାଖକୁ ଯାଏ କିଭଳି ଏହାର ଫଇସଲା କରାଯିବ, ସେ ଚିଠି ଫାଇଲ୍ ଗ୍ୟାପ୍ ହୋଇଯାଇଛି। ଆପଣ ଦେଖନ୍ତୁ କେତେ ଆନ୍ତରିକତା ଅଛି ଦେବୋତ୍ତର କମିଶନଙ୍କ, ନିଶ୍ଚିତ ଆଜ୍ଞା ଅସହଯୋଗ ତ ରହିବ, ଏଇ ଯେଉଁ ପ୍ରକାର ନୀତି କାନ୍ତି ନୀତି ନିଘଟ ହୋଇଛି ଇଏ କିଛି କାର୍ଯ୍ୟକର୍ତ୍ତା ହେବନି, ପ୍ରଶାସନ ଏପର୍ଯ୍ୟନ୍ତ ତ ନିଦ ଭାଙ୍ଗିନି ସେବାୟତ ସଙ୍ଗେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ପ୍ରସଙ୍ଗଟି କ'ଣ ରହିଛି, ମୁଖ୍ୟ ପ୍ରସଙ୍ଗ ପ୍ରସଙ୍ଗଟି ରହିଛି, ଶୁଣନ୍ତୁ ଆମର ଯେତେ ସବୁ ଜମି ଆମର ଥିଲା, ଆମର ସବୁ ଚାଷ ଜମି, ତାକୁ ଲିଙ୍ଗରାଜଙ୍କ ଖାତାକୁ ନିଆଯାଇଛି, ଏଠି ସେବାୟତଙ୍କର ଆଉ ସେ ଜମି ହୋଇନାହିଁ। ଏକ, ଦ୍ୱିତୀୟତଃ ଗୋଟେ 600 ବର୍ଷର ପରମ୍ପରା ଲିଙ୍ଗରାଜ କପିଲନାଥଙ୍କ ପରମ୍ପରା ଭାଙ୍ଗିଛି, ଆପଣ ସ୍ୱତନ୍ତ୍ର ଆଇନ କରାଗଲାଣି କିନ୍ତୁ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇନି, ସେବାୟତମାନଙ୍କର ପାଉଣା ହେଉ ଅଧିକାର ହେଉ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇନି। ପରମ୍ପରା କପିଲନାଥଙ୍କର ଗୋଟେ 600 ବର୍ଷର ଯେଉଁ ହାଣ୍ଡିଭଙ୍ଗା ଯାତ୍ରା କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ଶୀତଳଷ୍ଠୀ କୁହନ୍ତୁ, ଏସବୁ ଭାଙ୍ଗିକି ରହିଛି। ଏ ହାଣ୍ଡିଭଙ୍ଗା ଯାତ୍ରା ଜାଗରର ଆମର ପ୍ରଥମ ଶନିବାର ଯେଉଁଟା ପଡ଼ିବ, ଏଇ ଶନିବାର ପଡ଼ିବନି ଅମାସା ଇଏ ଯାଇନି ବୋଲି, କିନ୍ତୁ ଆଉ ଶନିବାର ପଡ଼ିବ, କାହିଁକି ଭାଙ୍ଗିଛି ସେ କଥା ଆପଣ ଦେବୋତ୍ତର କମିଶନ, ସେପଟେ ଖୁଣ୍ଟିଆ ମଲିଆଙ୍କର ଖୁଣ୍ଟିଆ ମଲିଆଙ୍କର ଯେଉଁ ସେବାୟତ ନେଇକି ଅଛି ସେ ବିବାଦ ଏତେ ସମସ୍ତେ ଆପଣ ଗଣମାଧ୍ୟମ ଜାଣିଛନ୍ତି, ତାର ମଧ୍ୟ ଫଇସଲା ହୋଇସାରିଲାଣି ହାଇକୋର୍ଟରେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ଦେବୋତ୍ତର କମିଶନ କରୁନାହାନ୍ତି, ଆଶ୍ଚର୍ଯ୍ୟଜନକ। ଶୁଣନ୍ତୁ ମୁଁ ଆଜି କଥା କହିବି କାଲି କଥା କହିବିନି, ଆଜି ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମର ବିଳମ୍ବ ଚାଲିଛି, ହବନି ବୋଲି ମୁଁ ମନା କରୁନି, କିନ୍ତୁ ବିଳମ୍ବ ହେବ, ଅସହଯୋଗ ଆମେ କରିବୁ, ଏହାର ପ୍ରଭାବ ନିଶ୍ଚୟ ଶିବରାତ୍ରିରେ ପଡ଼ିବ। ହଁ ନୀତି ବନ୍ଦ ବିଳମ୍ବ ନୀତି ବନ୍ଦ ନାହିଁ, ଇଏ କ'ଣ ହେଇନି, ବର୍ତ୍ତମାନ ତ ବନ୍ଦ ହେଇକି ଅଛି ନା, କେତେବେଳକୁ ହବ ଠିକ ନାହିଁ, ହଁ ବନ୍ଦ ଅଛି, ରୋଷ ହୋମ ଠାରୁ ବନ୍ଦ ଅଛି, କେବଳ ମଙ୍ଗଳ ଆଳତି ହେଇଛି, ବର୍ତ୍ତମାନ ଆଜି ମଙ୍ଗଳ ଆଳତି ହେଇ ରୋଷ ହୋମ ଠାରୁ ବନ୍ଦ ହେଇଛି, ବର୍ତ୍ତମାନ କୌଣସି ଯିଏ ଆମର ରୋଷ ହୋମ କରନ୍ତି ସିଏ ମହାଶୟ ପର୍ଯ୍ୟନ୍ତ ଆସିନି, ତାକୁ ଡକା ହେଇଛି, ଗୋଟେ ବିଳମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବନ୍ଦ ଅଛି ବି କହିଲେ ଭୁଲ ହେବ ନାହିଁ, ନା ଆଲୋଚନା ହେବା ଦରକାର, ତାପରେ ସେ ମହାଶୟ ଆସିଲେ କାହିଁ କେତେବେଳକୁ ହେବ ମୁଁ ସମୟ କହିପାରିବିନି, ଅସହଯୋଗ ତ ଆଜି ଆଜ୍ଞା କାମ ସରିଲେ କାଲି କଥା ଚିନ୍ତା କରିବେ, ଆଜି ତ ବର୍ତ୍ତମାନ ଅସହଯୋଗରେ ଚାଲିଛି, ଆସନ୍ତୁ ଆଲୋଚନା କଲେ ଆମେ ସାମିଲ ହେବୁ, କ'ଣ କହିବୁ ସେ ଆମକୁ କ'ଣ କହିବି ଦେଖିବା, ସମୟ ନୀତି ବର୍ତ୍ତମାନ ବନ୍ଦ ଅଛି।